ଡାକ୍ତରୀ ଭାଷାରେ ପ୍ରତିଦିନ ଗୋଟିଏ ସେଉ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ହେଲେ ମୁଁ ଥିଲି ଟିକେ ଅଲଗା ଢଙ୍ଗର। ମୋ କଥା ହେଉଛି ପ୍ରତିଦିନ ଘୋଡ଼ା କ୍ଷୀର ପିଅନ୍ତୁ ଏବଂ ଘୋଡ଼ା ଅଣ୍ଡା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଖାଉ ଖାଉ ଖାଇଦେଲି ଘୋଡ଼ା ଅଣ୍ଡା, ପିଉ ପିଉ ପିଇଦେଲି ଘୋଡ଼ା କ୍ଷୀର। ତେବେ ଆସନ୍ତୁ ଦେଖିବା କେମିତି ଥିଲା ପୁରା ଘଟଣା। ଦେବି ଖାଇବା ପାଇଁ ଆସନ୍ତୁ, ଆମେ ବି ଖାଇବା ଆପଣଙ୍କ ସହିତ। ମୋ ସହିତ ରବିନାରାୟଣ ଅଛନ୍ତି, ସିଏ ବି ଖାଇବେ। ଆସନ୍ତୁ, welcome to ରୋଷେଇ ଘର। No, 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 no. ବର୍ତ୍ତମାନ ଆମର ରେଡ଼ି ହେଇକି ଅଛି ଘୋଡ଼ା ଅଣ୍ଡା ଆଉ ଘୋଡ଼ା କ୍ଷୀର। ମୁଁ ଖାଇବି, ଆପଣମାନେ ବି ଘରେ ବନେଇ ଖାଆନ୍ତୁ ଦେହ ପାଇଁ। ବର୍ତ୍ତମାନ ଘୋଡ଼ା ଅଣ୍ଡା ରେଡ଼ି ହେଇକି ଅଛି। ମୁଁ ଆଉ ଖାଉଛି ଘୋଡ଼ା ଅଣ୍ଡା। ବହୁତ ବଢ଼ିଆ ବାସ୍ନା ହେଉଛି। ୱାଓ, ବଢ଼ିଆ ଟେଷ୍ଟ ଅଛି ଘୋଡ଼ା ଅଣ୍ଡାର। No, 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 no. ବଢ଼ିଆ ଲାଗୁଛି ଘୋଡ଼ା ଅଣ୍ଡା, ବହୁତ ଟେଷ୍ଟି। କଥା କ'ଣ, ସେଇ ଅଣ୍ଡାକୁ ଘୋଡ଼େଇକି ରଖିଦେଲି, ସେଇଟା ହେଇଗଲା ଘୋଡ଼ା ଅଣ୍ଡା। ଘୋଡ଼ା କ'ଣ କେବେ ଅଣ୍ଡା ଦିଏ? ଆପଣମାନଙ୍କ ପାଇଁ ମଜା ପାଇଁ ମୁଁ ଏଇ ଗୋଟେ ଭିଡ଼ିଓ କରିଛି। ଦେଖନ୍ତୁ ଶେଷ ଯାଏଁ, ଭରପୁର ମଜା ନିଅନ୍ତୁ। ଆପଣମାନେ ବି ସବୁ ଜିନିଷକୁ ଘୋଡ଼େଇ ରଖନ୍ତୁ। ଘୋଡ଼ା ଜିନିଷ ଖାଇବା ଶରୀର ପାଇଁ ଭଲ। ବର୍ତ୍ତମାନ ଆମେ ଘୋଡ଼ା କ୍ଷୀର ରେଡ଼ି କରିବା। ଇଏ ହେଉଛି ଘୋଡ଼ା କ୍ଷୀର। ପ୍ରଥମେ ଗୋଟେ ଗ୍ଲାସ୍ No, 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 no. ଦେଖି ଦିଅନ୍ତୁ ଭଲ ଭାବରେ। ଏ ଘୋଡ଼ା କ୍ଷୀରକୁ ମୁଁ ତୟାର କରୁଛି ବର୍ତ୍ତମାନ। ଗୋଟେ ଗ୍ଲାସ୍ ଘୋଡ଼ା କ୍ଷୀର ଦେଖନ୍ତୁ। ଗୋଟେ ଗ୍ଲାସ୍ ଘୋଡ଼ା କ୍ଷୀର ସକାଳୁ ଯେମିତି ହେଲେ ଆମେ ପିଇବା। ବହୁତ ବଢ଼ିଆ ଲାଗୁଛି। No, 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 no. Wow. ଆପଣମାନେ ବି ପିଅନ୍ତୁ ଘୋଡ଼ା କ୍ଷୀର। ଗୋଟେ ଗ୍ଲାସ୍ କ୍ଷୀର ରବିବାବୁଙ୍କୁ ଦେବା, ସିଏ ବି ପିଇବେ ଘୋଡ଼ା କ୍ଷୀର। ମୋ ସହିତ ଅଛନ୍ତି ରବିବାବୁ। ଆପଣ ବି ରବିବାବୁ ଗୋଟେ ଗ୍ଲାସ୍ ନିଅନ୍ତୁ ଘୋଡ଼ା କ୍ଷୀର। ବହୁତ ଟେଷ୍ଟ ଲାଗୁଛି। ମୁଁ ପୁରା ରେଡ଼ି ଅଛି। କେମିତି ଲାଗୁଛି ଘୋଡ଼ା କ୍ଷୀର? First class. ତେଣୁ ସମସ୍ତେ ସକାଳୁ ଘୋଡ଼ା କ୍ଷୀର ଆଉ ଘୋଡ଼ା ଅଣ୍ଡା ପିଅନ୍ତୁ। ଘୋଡ଼ା ଅଣ୍ଡା ଖାଆନ୍ତୁ, ଘୋଡ଼ା କ୍ଷୀର ପିଅନ୍ତୁ।